ବଦଳିଲା ରାଜନୈତିକ ଦୃଶ୍ୟ, ବଢ଼ିଲା ନେତାଙ୍କ ଗତିବିଧି, ମେଣ୍ଟ ଚର୍ଚ୍ଚା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ସକ୍ରିୟ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି ଦଳର ନେତା। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ପ୍ରାର୍ଥୀ ହେବାକୁ ଯାଉଥିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ନିଜ ଦମ୍ ଦେଖାଇଛନ୍ତି। କଣାସ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶହ ଶହ କର୍ମୀଙ୍କ ଗହଣରେ ବିଶାଳ ଶୋଭାଯାତ୍ରା କରି ସତ୍ୟବାଦୀରେ ବି ତାଙ୍କ ପଛରେ ଜନସମର୍ଥନ ଥିବା ଦେଖାଇଛନ୍ତି। ବିଜେପିର କିଛି ନେତାଙ୍କୁ ଆଣି ମଧ୍ୟ ଶଙ୍ଖ ଭବନରେ ବିଜେଡିରେ ସାମିଲ କରାଇଛନ୍ତି। ସେହିପରି ମେଣ୍ଟ ହେଉନଥିବା ସଙ୍କେତ ପାଇବା ପରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଘରେ ପହଞ୍ଚି ସମର୍ଥକମାନେ ଶୁଭେଚ୍ଛା ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ତାକୁ ଶକ୍ତିଶାଳୀ କରିବା ପାଇଁ ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟକୁ ଶକ୍ତିଶାଳୀ କରିବା ପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଏହି ମିଶ୍ରଣ ପର୍ବ ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଅଧିକ କ୍ରିୟାଶୀଳ କରିବ, ଅଧିକ ସଂଗଠିତ କରିବ। ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଜି ବି ଅଛି। ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ। ଗତ 75 ନିର୍ବାଚନରେ ଯେଉଁ ସଫଳତା ଆପଣେଇଥିଲା, ତାଠାରୁ ଆହୁରି ଭଲ ସଫଳତା ପାଇବ। ବିଜେଡି ନେତାଙ୍କ ଭଳି ବିଜେପି ନେତା ବି ସକ୍ରିୟ ହୋଇଛନ୍ତି। ବେଶ କିଛି ଦିନ ପରେ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ରାଜ୍ୟରେ ପିଇବା ପାଣି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି। ଘରେ ଘରେ ପାଣି ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଜଳ ଟୋପାଏ ପାଣି, ଶୁଦ୍ଧ ପାଣି ଦେବା ପାଇଁ ବିଫଳ ହୋଇଛନ୍ତି ଏବଂ କ୍ଷେତକୁ ମଧ୍ୟ ପାଣି ଦେବା ପାଇଁ ଆଜି ବିଫଳ ହୋଇଛନ୍ତି। ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ଯେ ୱାଟର ATM କାମ କରୁଛି କି, ଆପଣ ଫ୍ରିରେ ପାଣି ପାଇପାରୁଛନ୍ତି କି। କେବଳ ଏହି କେତୋଟି ଚିତ୍ର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ସମାନ ଦୃଶ୍ୟ। ବିଜେଡି ଓ ବିଜେପି ନେତାମାନେ ନିଜ ନିଜ ଅଞ୍ଚଳରେ କର୍ମୀ ସମ୍ମିଳନୀ ଓ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଲଢ଼େଇ ପାଇଁ ସେନାକୁ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ ମନୋଜଙ୍କ ସହ, ଧର୍ମଶାଳାରୁ ବିମଳ ପତି, ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।